ଯଦି ଆପଣମାନେ +3 ସ୍ପଟ୍ ଆଡ଼ମିସନ୍କୁ ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ତିନି ଗୋଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବି, ଯାହାକି ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ଆବେଦନ ପୂର୍ବରୁ ଜାଣିବା ନିହାତି ଦରକାର। ଏବଂ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କ୍ଷମା ମାଗି ନେଉଛି, ମୋର ଗୋଟେ ଛୋଟ ଅପରେସନ୍ କାରଣରୁ ଆପଣଙ୍କୁ ମୋର ଭଏସ୍ରେ ପରିବର୍ତ୍ତନ ଦେଖାଯାଇପାରେ। ଆଶା କରେ ମୋର ପରିସ୍ଥିତି ଆପଣମାନେ ବୁଝିପାରୁଥିବେ ଏବଂ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରୁଛନ୍ତି, ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ବା ଡାଉଟ୍ ରହିଯିବ, ଯାହା ଆପଣ କ୍ଲିଅର କରିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମନେ ରଖନ୍ତୁ, 7 ନମ୍ବର ପଏଣ୍ଟ, ଏଇଟା ଗୋଟେ important point. The higher education institution will prepare and publish two list of their notice board or website. ଦେଖନ୍ତୁ, ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେବେ ପ୍ରକାଶ ପାଇବ, କଲେଜ ପକ୍ଷରୁ ଦୁଇ ପ୍ରକାର ନୋଟିସ୍ ଆସିବ ବା ଦୁଇ ପ୍ରକାର ସିଲେକ୍ସନ୍ ଆପଣମାନଙ୍କୁ ଜଣାଇ ଦିଆଯିବ। ତାହେଲେ ଦୁଇ ପ୍ରକାର ସିଲେକ୍ସନ୍ କ'ଣ? One of the selected applicant and one for wait list applicant. ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କ ସ୍ପଟ୍ର ସିଲେକ୍ସନ୍ ଲିଷ୍ଟ ଆସିବ, ସେତେବେଳେ କଲେଜ କ'ଣ କରିବ? ଦୁଇ ପ୍ରକାର ଲିଷ୍ଟ ଗୋଟେ ଜେନେରେଟ୍ କରିବ ବା କଲେଜ ନୋଟିସ୍ ବୋର୍ଡ଼ ହେଉ କିମ୍ବା କଲେଜ ୱେବସାଇଟ୍ ହେଉ, ଆପଣମାନଙ୍କୁ ଦୁଇ ପ୍ରକାର ନୋଟିସ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ପଚାରିବେ, ଦୁଇ ପ୍ରକାର ନୋଟିସ୍ ତାହେଲେ କ'ଣ ପାଇଁ? ଗୋଟିଏ ନୋଟିସ୍ ହେଉଛି ଆପଣମାନଙ୍କର ସିଲେକ୍ଟେଡ୍ ଆପ୍ଲିକାଣ୍ଟ ପାଇଁ। ଯେଉଁମାନେ ସିଲେକ୍ଟେଡ୍ ହେବେ, ତାଙ୍କ ପାଇଁ ଗୋଟେ ସିଲେକ୍ଟେଡ୍ ଆପ୍ଲିକାଣ୍ଟ ପାଇଁ ଗୋଟେ ଲିଷ୍ଟ ବାହାରିବ, ମାନେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ତାହେଲେ ଆଉ ଗୋଟେ ଲିଷ୍ଟ ତାହେଲେ କାହା ନାଁ ବାହାରିବ? ଆଉ ଯେଉଁ ଅନ୍ୟ ଲିଷ୍ଟ ଯେଉଁ ଆସିବ, ସେଇଟା ହେବ ୱେଟେଡ୍ ଲିଷ୍ଟ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଲା ନାହିଁ, ସେମାନଙ୍କୁ ୱେଟିଂ ଲିଷ୍ଟରେ ପକାଇଦେଲେ। ନିଜର ମେରିଟ୍ ଲିଷ୍ଟ ଅନୁଯାୟୀ ସେମାନଙ୍କୁ ୱେଟିଂ ଲିଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର କରି ଗୋଟେ ଲିଷ୍ଟ ପ୍ରକାଶ କରିଦେଲେ। ସପୋଜ୍ ସିଲେକ୍ଟେଡ୍ ଲିଷ୍ଟରେ ଯେଉଁମାନଙ୍କ ସିଲେକ୍ସନ୍ ଆସିଥିଲା, ସେମାନେ ଯଦି ଆଡ଼ମିସନ୍ ନ ନେବେ, ୱେଟେଡ୍ ଲିଷ୍ଟରୁ ଟପ୍ ମେରିଟ୍ ଥିବା ପିଲା ଆଜି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଭାବରେ ଆଡ଼ମିସନ୍ ନେଇପାରିବ। ବୁଝିପାରିଲେ? ଏବଂ ମନେ ରଖିବେ, if an college has five vacancies in an honour subject, they will select five applicant and place 10 applicant on the waiting list. Suppose ଗୋଟିଏ କଲେଜରେ ପାଞ୍ଚ ଗୋଟି ସିଟ୍ ଭାକାଣ୍ଟ ଅଛି, ବୁଝିପାରିଲେ? ଯେହେତୁ ପାଞ୍ଚ ଗୋଟି ସିଟ୍ ଭାକାଣ୍ଟ ଅଛି, ସେ ଦୁଇଟା ଲିଷ୍ଟ ବାହାର କରି ମୁଁ ଆପଣମାନଙ୍କୁ କହିଥିଲି। ପ୍ରଥମ ଲିଷ୍ଟ ଆପଣଙ୍କର ରହିବ ସିଲେକ୍ଟେଡ୍ ପାଇଁ ଏବଂ ସେକେଣ୍ଡ ଲିଷ୍ଟ ରହିବ ଆପଣଙ୍କ ୱେଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଫାର୍ଷ୍ଟ ଯେଉଁ ସିଲେକ୍ଟେଡ୍ ରହିବ, ପାଞ୍ଚଟି ସିଟ୍ ପାଇଁ ପାଞ୍ଚ ଜଣ ପିଲାଙ୍କୁ ଆଜି ସିଲେକ୍ଟେଡ୍ ଲିଷ୍ଟ ଭାବେ ବାହାର କରିଦେବେ ଏବଂ ୱେଟିଂ ଲିଷ୍ଟ, ଯେଉଁ ୱେଟିଂ ଲିଷ୍ଟ ରାଉଣ୍ଡ ବା ୱେଟିଂ ଲିଷ୍ଟ ପିଲାମାନଙ୍କ ପାଇଁ 5 ଇଣ୍ଟୁ 10, ମାନେ 10 ଜଣ ପିଲାଙ୍କର ୱେଟିଂ ଲିଷ୍ଟରେ ନାଁ ଆସିଯିବ। ମାନେ ସିଲେକ୍ଟେଡ୍ ହେଲେ ପାଞ୍ଚ ଜଣ ଏବଂ ସେଇ ପାଞ୍ଚଟା ସିଟ୍ ପାଇଁ ୱେଟିଂ ଲିଷ୍ଟରେ ରହିବେ 10 ଜଣ। ଯଦି ଏଇ ପାଞ୍ଚ ଜଣଙ୍କ ଭିତରୁ କେହି ଆଡ଼ମିସନ୍ ନ କରନ୍ତି କିମ୍ବା କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କଲେ ନାହିଁ, ତାହେଲେ ଏ ୱେଟିଂ ଲିଷ୍ଟରୁ ପିଲାମାନେ ଯାଇ ସିଲେକ୍ସନ୍ ଲିଷ୍ଟରେ ଆଡ଼ମିସନ୍ ନେଇପାରିବେ। ବୁଝିପାରିଲେ? ତେବେ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। The higher education institution are instructed to inform the selected applicant from the reported waitlist applicant via phone call, SMS, WhatsApp, email. ଦେଖନ୍ତୁ, ଯଦି ଆପଣମାନେ ଗୋଟେ କଲେଜରେ ସ୍ପଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ନାମ ସେଠି ସିଲେକ୍ସନ୍ ଲିଷ୍ଟରେ ଆସୁଛି, ମନେ ରଖିବେ, ସପୋଜ୍ ଆପଣ ଗୋଟେ ଏକ୍ସ କଲେଜ ପାଇଁ ଆପ୍ଲାଏ କରିଥିଲେ ଏବଂ ସେଇ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର କଲେଜ ଆସିଲା ଏବଂ କଲେଜ କ'ଣ କରିବ? ଆପଣଙ୍କୁ ଫୋନ୍ କଲ୍ ହେଉ କିମ୍ବା ଏସ୍ଏମ୍ଏସ୍ ହେଉ, ହ୍ୱାଟ୍ସଆପ୍ ହେଉ କିମ୍ବା ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ ହେଇଛି ବୋଲି ପ୍ରମାଣ ଦେବ ବା ଆପଣମାନଙ୍କୁ କଲ୍ କରି ସେ କମ୍ୟୁନିକେସନ୍ କରିବେ। ସୋ ଆପଣମାନଙ୍କୁ ଅନୁରୋଧ, ଆଡ଼ମିସନ୍ ଶେଷ ହେବା ପର୍ଯ୍ୟନ୍ତ ନିଜର ଫୋନ୍ କଲ୍କୁ ସୁରକ୍ଷିତ ରଖନ୍ତୁ। ଫୋନ୍ରେ ଦେଖନ୍ତୁ ଏସ୍ଏମ୍ଏସ୍ ଆସୁଛି କି ନାହିଁ କିମ୍ବା କଲ୍ ଆସୁଛି ନାହିଁ। ତା ସହିତ ଆପଣଙ୍କ ହ୍ୱାଟ୍ସଆପ୍ ମଧ୍ୟ ଚେକ୍ କରୁଥିବେ। ଇମେଲ୍ ମଧ୍ୟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଇମେଲ୍ ମଧ୍ୟ ଚେକ୍ କରୁଥିବେ। ଏବେ ଯିବା ଲାଷ୍ଟ ପଏଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନରେ କୌଣସି ରିଜର୍ଭେସନ୍ ନାହିଁ। ଧ୍ୟାନ ଦେବେ, ଆପଣମାନଙ୍କର ସ୍ପଟ୍ ସିଲେକ୍ସନରେ କୌଣସି ରିଜର୍ଭେସନ୍ ନାହିଁ। ଯେଉଁମାନେ ଏସ୍ ସି ହୁଅନ୍ତୁ କିମ୍ବା ଏସ୍ ଟି ହୁଅନ୍ତୁ କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତା ସହିତ କିଛି ଥିବେ ସ୍ପୋର୍ଟସ୍ କାଟାଗୋରୀ, ଏନ୍ଏସ୍ଏସ୍ କାଟାଗୋରୀ କିମ୍ବା ସ୍କାଉଟ୍ ଗାଇଡ୍, ଏ ସମସ୍ତ ରିଜର୍ଭେସନ୍ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ନାହିଁ। କେବଳ ସ୍ପଟ୍ ସିଲେକ୍ସନ୍ ଆପଣମାନଙ୍କର ପିଓରଲି ମେରିଟ୍ ବେସିକ୍। ତାର ଅର୍ଥ ଆପଣମାନଙ୍କର +2 ମାର୍କ ହିସାବରେ ଆପଣମାନଙ୍କ ସ୍ପଟ୍ ସିଲେକ୍ସନ୍ ହେବ। ଯଦି ଆପଣଙ୍କ ଏସ୍ ସି ରହୁଛି କିମ୍ବା ଏସ୍ ଟି ରହୁଛନ୍ତି, ଆପଣଙ୍କ ଏଠି କୌଣସି ବି ରିଜର୍ଭେସନ୍ କାମ କରିବ ନାହିଁ। ତେଣୁ ଆପଣମାନଙ୍କର ମନେ ରଖିବେ, there will be no reservation and weightage. ଆପଣମାନଙ୍କ ମାର୍କ ଅନୁସାରେ କେବଳ ସ୍ପଟ୍ ସିଲେକ୍ସନ୍ ଆପଣମାନଙ୍କ ନାଁ ଆସିବ। ତେଣୁ ଆପଣମାନେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଆଶା କରେ ଆପଣ ଭିଡ଼ିଓଟିକୁ ବୁଝିପାରିଥିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।